ଯଦି ଶାନ୍ତ ମନରେ ମିତ୍ର ମୋହର କିଛି ମୁକ୍ତ ସମୟ ପାଅ, ବିନତି କରୁଛି ତୁମ ସମୟରୁ ମୁହୂର୍ତ୍ତଟେ ମୋତେ ଦିଅ, ମୁହୂର୍ତ୍ତଟେ ମୋତେ ଦିଅ। ଜୀବନର ସେଇ ଇନ୍ଦ୍ରଜାଲ ତ ଦେଇଛି ମୋତେ ବାନ୍ଧି, ମୁକ୍ତ ଜୀବନ ମୁକୁଳି ପାରେ ନା, ଘାଣ୍ଟି ହୁଏ କାନ୍ଦି କାନ୍ଦି, ଘାଣ୍ଟି ହୁଏ କାନ୍ଦି କାନ୍ଦି। ଅଣଦେଖା କର ନାହିଁ ମିତ୍ରଗଣ, ଏହା ନୁହେଁ ମୋର ଶେଷ ଚିଠି ଆଉ ଶେଷ ସ୍ମରଣ। ଅଭିନନ୍ଦନ, ଅଭିନନ୍ଦନ ବନ୍ଧୁ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ନବୀନତା ଆଉ ନବୀକରଣରେ ଭରିଯାଉ ଆଜି ଏଇ ଜୀବନ, ସ୍ଥିର ଚିତେ ମାଗୁଣି ମୋହର ପୂରଣ କର ଆହେ ଚକାନୟନ, ଆହେ ଚକାନୟନ।